ଉଦଳା ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପାଳିତ ହେଲା ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରଙ୍କ ନେତୃତ୍ୱରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ଉପସ୍ଥିତିରେ ଦଳୀୟ କର୍ମୀଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଏକାଠି ପାଳନ କରିଥିଲେ ଦଳୀୟ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ତଥା ଶରୀର ସୁସ୍ଥ ରଖିବା ପାଇଁ ସକାଳ ସମୟରେ ନିକଟସ୍ଥ ହନୁମାନ ମନ୍ଦିରରେ ବିଜୁ ଜନତା ଦଳର ଯୁବନେତା ଛାତ୍ରନେତାଙ୍କ ଗଣରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାର ବିଜୁ ଜନତା ଦଳର ଛାତ୍ରନେତା ଯୁବନେତା ପ୍ରମୁଖ ଉଦଳା କାଳୀ ମନ୍ଦିରରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନରେ ଦୀର୍ଘାୟୁ ତଥା ଶରୀର ସୁସ୍ଥ ରହିବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।